ଗତ 2 ଦିନ ପୂର୍ବରୁ ରାହୁଲ ଗାନ୍ଧୀ ପାର୍ଲାମେଣ୍ଟ ଭିତରେ ଯେଉଁ ହିନ୍ଦୁ ବିରୋଧୀ ବୟାନଟି ଦେଲେ, ତାହା ଆକ୍ଚୁଆଲି ତାଙ୍କର ଅପରିପକ୍ୱତାର ପରିଚୟ ଦେଉଛି। जो लोग अपने आप को हिंदू कहते हैं, वो 24 घंटा हिंसा, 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 नफरत, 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 असत्य, सत्य, असत्य। ହିନ୍ଦୁକୁ ପାର୍ଲାମେଣ୍ଟ ଭିତରେ ଅସହିଷ୍ଣୁ ହିଂସ୍ର ବୋଲି କହୁଛନ୍ତି। ତାଙ୍କର ଟିକେ ସାଧାରଣ ଜ୍ଞାନର ଅଭାବ ଅଛି। ଯେଉଁ ଦେଶରେ ହିନ୍ଦୁର ସଂଖ୍ୟା 110 କୋଟି, ସେଇ ଦେଶରେ ହିନ୍ଦୁକୁ କହୁଛନ୍ତି ଅସହିଷ୍ଣୁ ହିଂସ୍ର। ଏଇଟା ଆକ୍ଚୁଆଲି ଆଗାମୀ ଦିନରେ ତାଙ୍କ ପାଇଁ ବହୁତ କ୍ଷତି ସାବ୍ୟସ୍ତ ହେବ। ଯେଉଁ ହିନ୍ଦୁମାନେ ତାଙ୍କୁ ଭୋଟ ଦେଇକି 234ରେ ପହଞ୍ଚେଇଥିଲେ, ସେଇ ହିନ୍ଦୁ ଆଗାମୀ ଦିନରେ ତାଙ୍କୁ ତାଙ୍କର ଅକାତ ଦେଖାଇଦେବେ, ତାଙ୍କୁ ତାଙ୍କର ରାସ୍ତା ଦେଖାଇଦେବେ। ଠିକ୍ ସେଇଭଳିଆ ଲାଇଫ୍ର ପ୍ରତ୍ୟେକଟି ଡିସିସନ୍ ବହୁତ ଇମ୍ପୋର୍ଟାଣ୍ଟ ଥାଏ, ପ୍ରତ୍ୟେକଟି ମୁହୂର୍ତ୍ତ ବହୁତ ଇମ୍ପୋର୍ଟାଣ୍ଟ ଥାଏ। ଯାହା କହୁଛ, ତାହା ବହୁତ ଭାବି ଚିନ୍ତିକି କହିବା କଥା। ଯାହା କରୁଛ, ତାହା ବହୁତ ଭାବି ଚିନ୍ତିକି କରିବା କଥା। କାରଣ ତୁମର ଛୋଟରୁ ଛୋଟ ଭୁଲ ତୁମ ପାଇଁ ବହୁତ ବଡ଼ କ୍ଷତି ଆଣିଦେଇପାରେ। ତୁମର ଛୋଟରୁ ଛୋଟ ଭୁଲ ତୁମକୁ ତୁମ ସକ୍ସେସ୍ର ଗତିପଥକୁ ରୋକି ଦେଇପାରେ।